नमस्कार। आपण मानक अनेक अनेक शुभेच्छा और अभिनंदन। ମୁଁ ଆଜି ଏକ ସୁନ୍ଦର କ୍ଷୁଦ୍ର କବିତା ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି। ଦୟାକରି ଶୁଣନ୍ତୁ। କବିତା ଶୀର୍ଷକ ଢଗରେ ଢଗରେ। ପୁଅକୁ ଅଡ଼ୁଆ ବାପର କରଜ, ଭାରି ଜାର କାନ କୁହା। ଯଦି ରଖେ ବାପ ଅଧିକ ସମ୍ପତ୍ତି, ଜନମନ୍ତି ବେଶୀ ଛୁଆ। ଝିଅକୁ ଅଡ଼ୁଆ ସାନ ଭଉଣୀଟି, ପଢ଼ିଲେ ଅଧିକ ପାଠ। ଭାଇଟିଏ ଯଦି ନଥାଏ ପାଖକୁ, ଯିବା ପାଇଁ ଲୋଡ଼ି ଯେତେ ଅଛି ଓଷା ବ୍ରତ। ବାପକୁ ଅଡ଼ୁଆ ଅପାଠୁଆ ପୁଅ, ଆଉ ବୁଢ଼ା କାଳ ରୋଗ। ବଞ୍ଚି ଥାଉ ଥାଉ ଜୀବନ ସାଥୀଟି, ଯଦି ବାଟ କାଟେ ଆଗ। ମା'କୁ ଅଡ଼ୁଆ ଆଖି ଆଗେ ତାର, ଝିଅ ହେଲେ ହିନି ମାନ। ତୁଟେ ଯଦି ଶଙ୍ଖା, ପୁଅ ବୋହୂ ଯଦି ଦେଉଥାନ୍ତି ଗଞ୍ଜ ମାନ। ଜେଜଙ୍କୁ ଅଡ଼ୁଆ ଘରେ ଯଦି ନାହିଁ, ନାତି ନାତୁଣୀଙ୍କ ରୋଳ। ନିଶାପ ତାଙ୍କର ନ ଲୋଡ଼ିଲେ କେହି, କଲା ପରେ କଳି ଗୋଳ। ଜେଜ ମା'ଙ୍କୁ ଅଡ଼ୁଆ ବସି ସବୁ ସୁଖ, ନ ଦେଖିଲା ଯଦି ସିଏ। ନାତୁଣୀ ବୋହୂଟା ରାବାଳି ସାଜି, କଥାରେ କଥାରେ ଦେଲା ଯଦି ଢିଏ ଢିଏ। ନାତି ନାତୁଣୀଙ୍କୁ ଖୁବ୍ ଅଡ଼ୁଆ, ନଥିବେରେ ଯଦି ଜେଜ ବାପା ଜେଜ ମା। ସଞ୍ଜରେ ତାଙ୍କଠୁ ଗପ ଶୁଣିବାକୁ, ସକାଳେ ଏକାଠି ପିଇବାକୁ ନାଲି ଚା। ସଞ୍ଜରେ ତାଙ୍କଠୁ ଗପ ଶୁଣିବାକୁ, ସକାଳେ ଏକାଠି ପିଇବାକୁ ନାଲି ଚା। ଧନ୍ୟବାଦ। କବିତାଟି ଭଲ ଲାଗିଲେ ଦୟାକରି ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଅଶେଷ ଧନ୍ୟବାଦ।